ହାଏ ଫ୍ରେଣ୍ଡସ୍, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଆମେ ଗୋଟେ ଏମ୍ସିକ୍ୟୁ ସିରିଜ୍ ଲଞ୍ଚ କରୁଛି ମୁଁ, ଯେଉଁଟାକି 2000 ଏମ୍ସିକ୍ୟୁ ରହିବ। ସବୁ ସବଜେକ୍ଟ, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ଏନ୍ଭାରମେଣ୍ଟ, ଆପଣଙ୍କର ଇକୋନୋମିକ୍, ଯାହା ସବୁ ଅଛି ଏଏସ୍ଓ ଏକ୍ଜାମ୍ ପାଇଁ ବା ଓଏସ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେକୌଣସି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍, ଯେମିତିକି ଯେକୌଣସି ଏକ୍ଜାମ୍ ହେଉ, ଓଏସ୍ ହେଉ, ଏଏସ୍ ହେଉ, ସିଟିବିଡ଼ି ହେଉ, ଆର୍ଆଇଏମ୍ଏନ୍ ହେଉ, ଯେକୌଣସି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 2000 କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିବା। ତ ସିରିଜ୍ ଏଇଟା ହେଉଛି ପାର୍ଟ ୱାନ୍। ଓକେ, ପାର୍ଟ ୱାନ୍, ଗୋଟେ ଗୋଟେ ପାର୍ଟରେ 15-20 କୋଶ୍ଚିନ୍ ରହିବ, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି ଷ୍ଟେଟ୍ ପିସିଏସ୍ ଏକ୍ଜାମ୍, ଯେମିତିକି ଓଏସ୍ ଏଏସ୍ ଆପଣ ପ୍ରିପାରେସନ୍ କରିପାରିବେ ଅନ୍ ଆକାଡେମୀ ଓପିସି ମାଧ୍ୟମରେ, ଅନ୍ଲାଇନ୍ ଘରେ ବସି ମଧ୍ୟ କରିପାରିବେ। ଆପଣଙ୍କୁ ଅଫ୍ଲାଇନ୍ ଯିବା ଦରକାର ନାହିଁ, ଲାଇଭ୍ କ୍ଲାସ୍ କରିପାରିବେ। ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡିଂ କୋର୍ସ ମଧ୍ୟ ଦେଖିପାରିବେ, ବେଷ୍ଟ ଏଜୁକେଟର୍ମାନଙ୍କର ଏଠି ଅଛି। ଦେଖନ୍ତୁ, ପ୍ରଗତି ହାଇକୋର୍ଟ ଏଏସ୍ଓ ପାଇଁ ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇଛି ଅନ୍ଲାଇନ୍ ମାଧ୍ୟମରେ, ଯାହାକି ଅନ୍ ଏକାଡେମୀ ଓପିଏସ୍ସିରେ ବ୍ୟାଚ୍ କୋର୍ସ 3, ଯେଉଁଟାକି ଏପ୍ରିଲ ଫାର୍ଷ୍ଟରୁ ଷ୍ଟାର୍ଟ ହୋଇଛି। ସିଲାବସ୍କୁ ବେସ୍ କରି ଏ ସବୁ ଅଛନ୍ତି ଏଜୁକେଟର୍, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ପାଇଁ ଅଛନ୍ତି ଏଜୁକେଟର୍। ଏ ଆପଣଙ୍କୁ କ୍ଲାସ୍ କରିବେ ଲାଇଭ୍ କ୍ଲାସ୍, ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ତ ଆପଣ ରେକର୍ଡିଂ କ୍ଲୋଜ୍ ମଧ୍ୟ ଦେଖିପାରିବେ ଅଦର ଟାଇମ୍ରେ। ଫାଉଣ୍ଡେସନ୍ କୋର୍ସ ଓଏସ୍ ପ୍ରିଲିମ ଆଉ ମେନ୍କୁ ବେସ୍ କରି ସମୀକ୍ଷା ଓସିଏସ୍ ପ୍ରିଲିମ ଆଣ୍ଡ ମେନ୍ସ ଫାଉଣ୍ଡେସନ୍ କୋର୍ସ, ଏଇଟା 6 ଏପ୍ରିଲ ମାନେ ଆଜି ଯେଉଁ ଷ୍ଟାର୍ଟ ହେଉଛି, ଏଥିରେ ମୋର କ୍ଲାସ୍ ରହୁଛି, ଇକୋନୋମି ଏବଂ ଜୋଗ୍ରାଫି କ୍ଲାସ୍ ରହୁଛି, ଆପଣ କ୍ଲାସ୍ କରିପାରିବେ। ତା ସହିତ ଆପଣଙ୍କୁ ଓପିଏସ୍ସିର ସବସ୍କ୍ରିପ୍ସନ୍ ନେବାକୁ ପଡ଼ିବ। ଏଠି 6 ମାସ ପାଇଁ ନିଅନ୍ତୁ, 12 ମାସ ପାଇଁ ନିଅନ୍ତୁ, ନା 24 ମନ୍ଥ ପାଇଁ ନିଅନ୍ତୁ। ଯେତେ ବେଶୀ ଡ୍ୟୁରେସନ୍ ନେବେ ଆପଣ ଆମାଉଣ୍ଟ କମି କମି ଯିବ। ଏଠି ଆପଣଙ୍କୁ ଅନ୍ ଏକାଡେମି ଲର୍ଣ୍ଣିଂ ଆପ୍ ମୋବାଇଲ ପ୍ଲେ ଷ୍ଟୋର୍ ଯିବେ, ଇନଷ୍ଟଲ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳେ ପରେ ଆପଣଙ୍କୁ ଯଦି ଚାହୁଁଛନ୍ତି ଜଏନ୍ କରିବେ ପ୍ଲସ୍ ମାଧ୍ୟମରେ ଓଏସ୍ ଏଏସ୍ଓ ବ୍ୟାଚ୍ କୋର୍ସ ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ ସେୟାର କରିଦେଇଛି ଜଏନିଂ ଲିଙ୍କ୍, ଆପଣ ତାକୁ କ୍ଲିକ୍ କରି ଜଏନ୍ କରିପାରିବେ। ନାହିଁ ତ ଯେକୌଣସି ମନ୍ଥ ଆପଣ ଚୁଜ୍ କରି ଏହି ରେଫରାଲ୍ କୋଡ଼୍ BWR ଲାଇଭ୍ ୟୁଜ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଜଏନିଂ ପାଇଁ ଆପଣ ଏହି ନମ୍ବର୍ରେ SMS କରିପାରିବେ, ଜଏନିଂ ପ୍ରୋସେସ୍ କେମିତି ରହୁଛି। ମନେ ରଖନ୍ତୁ, BWR ଲାଇଭ୍ ଅଲ୍ ଲେଖିବେ କ୍ୟାପିଟାଲ୍, କୌଣସି ସ୍ପେସ୍ ରହିବ ନାହିଁ ମଝିରେ, ଆକୁ ୟୁଜ୍ କରି ମଧ୍ୟ ଜଏନ୍ କରିପାରିବେ। ବା ଯାହା ବି ଡାଉଟ୍ ଜଏନିଂ ପାଇଁ ଆପଣ ଏହି ନମ୍ବର୍ରେ SMS କରିପାରିବେ। ଯିବା କୋଶ୍ଚିନ୍ ଉପରୁ ଦେଖିବା, ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସାଉଣ୍ଡ ୱେଭ୍ ଡୁ ନଟ୍ ଏକ୍ଜିବିଟ୍ ଦ ଫିନୋମିନମ୍ ଅଫ୍ ଡ୍ୟାସ୍। ସାଉଣ୍ଡ ୱେଭ୍ ଡୁ ନଟ୍ ଏକ୍ଜିବିଟ୍ ଦ ଫିନୋମିନମ୍ ଅଫ୍ ଡ୍ୟାସ୍। ଇଣ୍ଟରଫିରେନ୍ସ, ରିଫ୍ରାକ୍ସନ୍, ଡିଫ୍ରାକ୍ସନ୍, ପୋଲାରାଇଜେସନ୍, ଏଠି ଅପ୍ସନ୍ ହେବ ଡି, ଅପ୍ସନ୍ ହେବ ଡି ଇଜ୍ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ପର୍ସପିରେସନ୍ସ କୁଲ୍ସ ଦ ବଡି। ପର୍ସପିରେସନ୍ ବଡିକୁ କୁଲ୍ କରିଥାଏ, କ'ଣ ପାଇଁ? ବିକଜ୍ ଅଫ୍ ଡ୍ୟାସ୍। ୱାଟର୍ ହାଜ୍ ହାଇ ସ୍ପେସିଫିକ୍ ହିଟ୍ ପ୍ରିସେନ୍ସ, ୱାଟର୍ ହାଜ୍ ସ୍କିନ୍ କୁଲିଂ, ଏଭାପୋରେସନ୍ ରିକ୍ୱାର୍ସ। ତ କ'ଣ ପାଇଁ ଏସବୁ ହୋଇଥାଏ ଆମେ ଦେଖିବା, ଆନ୍ସର୍ ହେବ କ'ଣ ପାଇଁ? ଅପ୍ସନ୍ ABCD ମଧ୍ୟରୁ ଏଠି ଏଭାପୋରେସନ୍ ରିକ୍ୱାର୍ ଲାଟେଣ୍ଟ ହିଟ୍, ଏଇଟା ହେବ ଆନ୍ସର୍, ସେଥିପାଇଁ ବଡି କୁଲ୍ସ ହୋଇଥାଏ। ଇଣ୍ଡିଆ ୱୁଡ୍ ଫେଜ୍ ଆଉଟ୍ ପ୍ରଡକ୍ସନ୍ ଅଫ୍ ଆଣ୍ଡ କନ୍ଜପ୍ସନ୍ ଅଫ୍ ଦ କଣ୍ଟ୍ରୋଲ ODS, ଓଜନ୍ ଡିପ୍ଲେଟିଂ ସବଷ୍ଟାନ୍ସେସ୍, ୱିଦିନ୍ ଦ ଟାଇମ୍ ଫ୍ରେମ୍ ଆଣ୍ଡ ଲିମିଟ୍ ସ୍ପେସିଫାଏଡ୍ ଇନ୍ ଦ ଏଜେଣ୍ଡା 21, ବେସେଲ୍ କନ୍ଭେନ୍ସନ୍, ମଣ୍ଟ୍ରୋଲ୍ ପ୍ରୋଟୋକଲ୍, ଭାଇନା କନ୍ଭେନ୍ସନ୍ ଅନୁସାରେ। କଣ୍ଟ୍ରୋଲ୍ ବା ଓଜନ୍ ଡିପ୍ଲେଟିଂ ସବଷ୍ଟାନ୍ସେସ୍କୁ କନ୍ଜପ୍ସନ୍ କରିବା ପାଇଁ ବା ପ୍ରଡକ୍ସନ୍ କରିବା ପାଇଁ ଇଣ୍ଡିଆଟି କଣ୍ଟ୍ରୋଲ୍ କରୁଛି, କେଉଁ ଏଜେଣ୍ଡା ମାଧ୍ୟମରେ ବା କେଉଁ କନ୍ଭେନ୍ସନ୍ ମାଧ୍ୟମରେ ଏହା ଡିସିସନ୍ ହୋଇଥିଲା, ଆନ୍ସର୍ ହେବ ସି, ମଣ୍ଟ୍ରୋଲ୍ ପ୍ରୋଟୋକଲ୍ ରାଇଟ୍ ଆନ୍ସର୍। ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ଡ କହିଛି, ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ଟୁ ମେଜର ପ୍ରେସର, ଅପ୍ସନ୍ ABCD ମଧ୍ୟରୁ କେଉଁ ଇନ୍ଷ୍ଟ୍ରୁମେଣ୍ଟ ପ୍ରେସର, ଏୟାର ପ୍ରେସର ମେଜର କରିବା ପାଇଁ ବ୍ୟବହୃତ ହୋଇଥାଏ, ଏଠି ଅପ୍ସନ୍ ନମ୍ବର ହେବ ବାରୋମିଟର, ଆନିରଡ଼ ବାରୋମିଟର ଇଜ୍ ରାଇଟ୍ ଆନ୍ସର୍। ହିଟ୍ ଇଜ୍ ଟ୍ରାନ୍ସମିଟେଡ୍ ଫ୍ରମ୍ ହାୟର ଟୁ ଲୋୟର ଟେମ୍ପରେଚର ଥ୍ରୁ ଆକ୍ଚୁଆଲ ମାସ୍ ମୋସନ୍ ଅଫ୍ ଦ ମୋଲାକୁଲ୍ସ। ସେ କହୁଛି ହିଟ୍ ଟ୍ରାନ୍ସମିଟ୍ ହୋଇଥାଏ ହାୟର ଟୁ ଲୋୟର ଟେମ୍ପରେଚର ଥ୍ରୁ ଆକ୍ଚୁଆଲ ମାସ୍ ମୋସନ୍ ଅଫ୍ ଦ ମୋଲାକୁଲ୍ସ ଇନ୍ ରେଡିଏସନ୍, କଣ୍ଡକ୍ସନ୍, କନ୍ଭେନ୍ସନ୍, ଅଲ୍ ଅଫ୍ ଏଭବ୍। ଅପ୍ସନ୍ ABCD ମଧ୍ୟରୁ କେଉଁଟା ହେବ ରାଇଟ୍ ଆନ୍ସର, ଏଠି ହେବ ଅପ୍ସନ୍ ନମ୍ବର ସି।
व्हेन सम डिटर्जेंट इज एडेड टू वाटर भितरे वाटर भितरे आमे सम किसी डिटर्जेंट एड करथाउ द सरफेस टेंशन डैश डिक्रीजेस इनक्रीजेस रिमेन अनअफेक्टेड नन अफ दिज ये आंसर हम ए डिक्रीजेस राइट आंसर ए रे अफ लाइट व्वेन रिफ्रैक्ट सरफेस रे चेंज इन वेलोसिटी व्वेन रे अफ लाइट व्वेन रिफ्रैक्टेड सफर चेंज इन वेलोसिटीज इन दिस कंटेस्ट व्हिच वन फॉलोइंग स्टेटमेंट इज करेक्ट को स्टेटमेंट करेक्ट अटे एदर को स्टेटमेंट टा करेक्ट अटे इटे ऑप्शन हम अपन को डी वेलोसिटी डिक्रीजेस एज रे पासेस फ्रॉम रेयर डेंसर मीडियम हाउ कैन बॉइलिंग पॉइंट लिक्विड बी रिड्यूस हाउ कैन बॉइलिंग पॉइंट ऑफ लिक्विड बी रिड्यूस बाय डिक्रीजिंग प्रेशर ऑफ लिक्विड बाय इंक्रीजिंग प्रेशर एडिंग सॉलिड डिजॉल्विंग सॉल्युबल सॉलिड इन इट बाय डिक्रीजिंग प्रेशर ऑन लिक्विड बर्तमान जनरल साइंस चलती इफ आइस पावर हीटर कनेक्टेड टू इलेक्ट्रिक मेन्स द बल्ब इन द हाउस बिकम डिम बिकज जितने कि गोटे हाई पावर इफ हाई पावर गोटे हाई पावर हिटर जब आम गोटे इलेक्ट्रिक मेन्स कनेक्शन करवा बल्ब साधारण डिम हो जाए जानचे घर मानक गोटे गोटे पावरफुल किसी कनेक्शन करवा बल्ब डिम जड़ी थाए कौन पाई बिकज देर इज ए डैश देयर इज ए नो करेन्ट ड्रप पोटेनसीयल ड्रप नो पोटेनसीयल ड्रप करेन्ट ड्रप कौट आंसर हम ऑप्शन नंबर डी करेन्ट ड्रप राइट आंसर व्हिच फॉलोइंग कैन बी फाउंड एज पॉल्यूटेंट इन द ड्रिंकिंग वाटर फाउंड वाज मिस ही जाइछि लगी फाउंड वाज पॉल्यूटेंट इन द ड्रिंकिंग वाटर सम पार्ट ऑफ इंडिया आर्सेनिक सोर्बिटाल ब्लूराइट फॉर्मल्डिहाइड यूरेनियम दस नंबर आंसर हम ए ऑप्शन राइट एटा हम ए आउ ए आंसर हम ठीक एवं थ्री तम ऑप्शन नंबर ए वन एंड थ्री ओनली वन एंड थ्री ओनली ए वाटर टैंक अपीयर्स सालोर व्वेन इट इज व्यूड फ्रम टप टप देखे व्वाटर टैंक भितर खालुआ देखा जाए कौन पाई रिफ्लेक्शन टोटाल इंटरनाल रिफ्लेक्शन रिफ्रैक्शन रेक्टिनर प्रोपागेशन अफ लाइट ये अप्सन नंबर सी रिफ्रैक्शन रईट आंसर क्वालिटी अफ म्यूजिकल नोट डिपेन्ड्स अपन डैश क्वालिटी अफ म्यूजिकल नोट डिपेन्ड्स अपन डैश क्वालिटी अफ म्यूजिकल नोट डिपेन्ड्स अपन डैश एटी ऑप्शन नंबर कौन हम कौटा हम राइट आंसर ऑप्शन नंबर बी हार्मोनिक्स प्रेजेंट ए सॉफ्ट बबुल इज गिविन नेगेटिव चार्ज देन इट रेडियस डैश ए सॉफ्ट बबुल इज गिविन नेगेटिव चार्ज देन इट्स रेडियस डैश इनक्रीजेस आंसर हम इनक्रीजेस द मेन सोर्स ऑफ एनर्जी इन सन सन मेन सोर्स एनर्जी कौन न्यूक्लियर फ्यूजन मैकेनिकल एनर्जी केमिकल रिएक्शन न्यूक्लियर फ्यूजन इज ऑप्शन नंबर डी एक्स रे वर डिस्कवर बाय डैश एक्स रेज वेयर डिस्कवर बाय डैश क्यूरी रोइंगटन रोइंगटन बाइक्योर भैनेल एक्सरे किए डिस्कवर करते वैज्ञानिक नाम लिखी सब भयंकर नेम सब बी हम ओरेंटेंज ओरेंट ओरेंट जेन तो ये जा क्वेश्चन नंबर 15 क्वेश्चन पुणी सीरीज नंबर 2 आउ 15 क्वेश्चन नहीं आसवि धन्यवाद लाइक करूँ वीडियो को एवं शेयर करूँ आप फ्रेंड्स मानक।